ବାହାନଗା ରେଳ ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏଥିରେ ଓଡ଼ିଶା ସମେତ ସାରା ଦେଶବାସୀ ଦୁଃଖିତ। ଟ୍ରେନ୍ ବଗି ତଳେ ଚାପି ହୋଇ ମରିଗଲେ ଯାତ୍ରୀ। ଦୁର୍ଘଟଣାର ଶବ୍ଦ ଏତେ ଜୋରରେ ଥିଲା ସେ କଥା ନ କହିବା ଭଲ। ଶତାଧିକ ଲୋକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଯାତ୍ରୀଙ୍କ ପରିବାରବର୍ଗ। ଏଭଳି ସ୍ଥଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଛାତିଥରା ଦୃଶ୍ୟ ଦେଖି ସେ ବି କାନ୍ଦି ପକାଇଛନ୍ତି। ନିଜେ ନିଜକୁ ଭୁଲି ଯାଇ ସେ ତଳେ ବସି ପଡ଼ିଛନ୍ତି। ତାଙ୍କ ପାଖରେ ଥିବା କର୍ମଚାରୀମାନେ ତାଙ୍କୁ ଚାରିପଟେ ଘେରି ରହିଛନ୍ତି। ଦୈବ ଏତେ ବଡ଼ ଦୁର୍ଘଟଣା କାହିଁକି ଗଲା ସେଥିପାଇଁ ସେ ମର୍ମାହତ ହୋଇଛନ୍ତି। ମନ୍ତ୍ରୀଙ୍କ ଏଭଳି ଦୃଶ୍ୟ ଦେଖି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭୁଲ ଯାହାର ବି ଥାଉ ହେଲେ ମୃତ୍ୟୁ କଥା ହେଉଛି ସତ। କିଏ କେମିତି ପରିସ୍ଥିତିରେ ଏଭଳି ସମୟକୁ ବିତାଇବ ତାହା ବଡ଼ କଥା। ମନ୍ତ୍ରୀ ଭାବୁକ ହୋଇ ନୀରବ ହୋଇଯାଇଛନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ହେଲା ସେଥିପାଇଁ ସେ ଚିନ୍ତାରେ ରହିଛନ୍ତି। କ୍ୟାମେରା ପର୍ସନ୍ ସୁବ୍ରତ କରଙ୍କ ସହ ଦୀପ୍ତିପ୍ରକାଶ ରାଉତ ରିପୋର୍ଟ, ସମୟ ଲାଇଭ।